ଆଜି କୋରାପୁଟ ଜିଲ୍ଲାର 246 ପଜିଟିଭ ଚିତ୍ର ପୁଣି ସାମ୍ନାକୁ ଆସିଛି। ଆଜି ମୁଖ୍ୟ ବଜାର ଏ କୋରାପୁଟ ଜୟପୁର ବଜାର ମୁଖ୍ୟ ବଜାରରେ ଯେହେତୁ ଭିଡ଼ ଥିବା ଚିତ୍ର ଏବେ ଦେଖିବା ମିଳୁଛି। ସ୍ଥାନୀୟ ପୁଲିସ ଟାଉନ ପୁଲିସର ବର୍ତ୍ତମାନ ଅମାନିଆ ବ୍ୟକ୍ତିଙ୍କୁ ଚାଲାଣ କାଟିବା ସହ ସେମାନେ ସଚେତନ କରିବାରେ ଏବେ ଚିତ୍ର ଦେଖିବା ମିଳୁଛି। ଆମେ ଯେଉଁ ସିଧା ଚିତ୍ର ଦେଖୁଛୁ ବର୍ତ୍ତମାନ ଦେଖନ୍ତୁ, କୋରାପୁଟ ବଜାର ଭିତରେ ଥିବା ବସ୍ଷ୍ଟାଣ୍ଡ ଭିତରୁ ଯିବା ପ୍ରବେଶ କରିବା ସେ ମୁଖ୍ୟ ରାସ୍ତା, ଯେଉଁଟା ମୁଖ୍ୟ ରାସ୍ତା ଭିତରେ ଯେହେତୁ ବଜାର ଅଛି, ପନିପରିବାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଏଠି ସାମଗ୍ରୀ ଏଠି ମିଳିଥାଏ, ଯେଉଁଠି ଲୋକଙ୍କ ଭିଡ଼ ଏତେ ଜମିଛି। ବାରମ୍ବାର ପୁଲିସ ପ୍ରଶାସନ ସଚେତନ କଲା ପରେ ମଧ୍ୟ ଏଠି ତାଗିଦ କଲା ପରେ ମଧ୍ୟ ଏଠି କୌଣସି ପ୍ରକାର ସଚେତନ ହେବାର ଫଳ ଦେଖାଯାଉନି। ତାକୁ ଦୃଷ୍ଟି ରଖି ବର୍ତ୍ତମାନ କୋରାପୁଟ ଟାଉନ ପୁଲିସର ସିଧାସଳଖ ଲୋକ ସଚେତନ କରିବା ଚିତ୍ର ଯେହେତୁ ସାମ୍ନାକୁ ଆସିଛି। ଅମାନ୍ୟ ବ୍ୟକ୍ତି ପାଇଁ ଚାଲାଣ କାଟିବା ଏବଂ ଯେଉଁମାନେ ସିଟ୍ ବେଲ୍ଟ ପିନ୍ଧିନାହାନ୍ତି, ମାସ୍କ ବ୍ୟବହାର କରୁନାହାନ୍ତି, ସିଧା ବଜାର ଭିତରେ ଆସୁଛନ୍ତି, ମୁଖ୍ୟ ରାସ୍ତାରେ ଗାଡ଼ି ଥୋଇବା ଏବଂ ଥୋଇକି ସେମାନେ ସିଧାସଳଖ ଖାଉଟି ବ୍ୟବସାୟୀଙ୍କ ପାଖକୁ ଯାଇକି ସିଧାସଳଖ ସାମଗ୍ରୀ କିଣିବା, ତାକୁ ଦୃଷ୍ଟି ରଖି ପୁଲିସ ପ୍ରଶାସନ ସିଧା ସେମାନେ ଚାଲାଣ କାଟୁଛି। ବର୍ତ୍ତମାନ ଦେଖନ୍ତୁ, ଏଇଠି ମୁଖ୍ୟ ରାସ୍ତାରେ ବର୍ତ୍ତମାନ ଜଣେ ଖାଉଟି ଆସିଛନ୍ତି, କିଛି ସାମଗ୍ରୀ କିଣିବେ, କିନ୍ତୁ ମୁଖ୍ୟ ରାସ୍ତାରେ ଗାଡ଼ି ରଖି ସିଧା ଚାଲି ଯାଉଛନ୍ତି କିଛି ସାମଗ୍ରୀ କିଣିବା ପାଇଁ। ଆଉ ତେଜରାତି ଦୋକାନ ମୁଖ୍ୟ ରାସ୍ତାରେ ଯେହେତୁ ଗାଡ଼ି ରହୁଛି, ଏଠି ଜାମ୍ ରହିବା ଦ୍ୱାରା ଏଠି ଭିଡ଼ ବି ଜମୁଛି। ଆମେ ସିଧାସଳଖ ପ୍ରତିକ୍ରିୟା ରଖିବା, କ'ଣ କହିବା ଆଜ୍ଞା? ଆଜ୍ଞା, କୁଆଡ଼େ ଯାଉଥିଲେ? କୁଆଡ଼େ ଯାଉଥିଲେ? ମେଡ଼ିକାଲ ଆସିଥିଲି। ତ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଆପଣ ରାସ୍ତାରେ ଏଠି ରଖିଲେ, ବର୍ତ୍ତମାନ ଦେଖନ୍ତୁ ନିୟମ ନାହିଁ, ହେଲମେଟ୍ ନାହିଁ, ମାସ୍କ ନାକ ତଳକୁ ରହୁଛି। ବର୍ତ୍ତମାନ ଆପଣଙ୍କୁ ବାରମ୍ବାର ସଚେତନ କରିବା ପରେ ମଧ୍ୟ ଆଜି 246 ପଜିଟିଭ ଆସିଛି, ଅମାନିଆ ହେଉଛନ୍ତି, କ'ଣ କହିବେ ବର୍ତ୍ତମାନ? କେମିତି ରହିବା କଥା ଆଜ୍ଞା? କେମିତି ରହିବା କଥା ଆପଣ? ବର୍ତ୍ତମାନ ଅମାନିଆ ହେଉଛନ୍ତି, ମାସ୍କଟା ଠିକ୍ ପିନ୍ଧୁନାହାନ୍ତି, ହେଲମେଟ୍ ପିନ୍ଧୁନାହାନ୍ତି, ରାସ୍ତା ଉପରେ ଗାଡ଼ି ରଖି ଦେଉଛନ୍ତି। ମୁଁ ଜାଣିନା ତ ପଳାଇଲି। କେତେ ଚାଲାଣ କେତେ ବାନ୍ଧିଲେ ଆପଣ ଏବେ? 200 ଟଙ୍କା ଲେଖିଛନ୍ତି ଆଜ୍ଞା, 200 ଟଙ୍କା ଲେଖିଛନ୍ତି। ସିଧାସଳଖ ଯେଉଁ ଚିତ୍ର ଦେଖୁଛନ୍ତି ଅମାନିଆ ବ୍ୟକ୍ତିଙ୍କ ପାଇଁ, ସିଧାସଳଖ ପୁଲିସ ଯେହେତୁ ଚେତାବନୀ ଦେଉଛି, ବାରମ୍ବାର ତାଗିଦ କରୁଛି, ସଚେତନ କରୁଛି, ସଚେତନ ପରେ ବି ଯେଉଁମାନେ ଅମାନିଆ ରହୁଛନ୍ତି ସେମାନେ ଚାଲାଣ କାଟିବା ଚିତ୍ର ଦେଖାଯାଉଛି। ଆମେ ସିଧାସଳଖ ଯେହେତୁ ପୁଣି ଆଲୋଚନା କରିବା ମ୍ୟାଡ଼ାମଙ୍କ ସାଙ୍ଗରେ, ଦେଖନ୍ତୁ ମ୍ୟାଡ଼ାମ ବର୍ତ୍ତମାନ ଆପଣ ସଚେତନ କରୁଛନ୍ତି, ବାରମ୍ବାର କହୁଛନ୍ତି, ଆଜି କୋରାପୁଟରେ ଆସିଛି 246 ପଜିଟିଭ ଆସିଛି, ବର୍ତ୍ତମାନ ଆପଣ ଯାହା ଦେଖୁଛନ୍ତି ଏଠି ଲୋକମାନଙ୍କର ଭିଡ଼ ଜମିଛି, ଲୋକ କେମିତି ସଚେତନ କରୁଛନ୍ତି, ଲୋକଙ୍କୁ ଚାଲାଣ କାଟୁଛନ୍ତି, ତ ପରିସ୍ଥିତି କେମିତି ଅଛି? ପରିସ୍ଥିତି ବାରମ୍ବାର କହିଲେ ବି ତ ସେମାନେ ବୁଝୁନାହାନ୍ତି, ଚାଲାଣ କାଟୁଛୁ ବାରମ୍ବାର କହିଲେ ବି ସେମାନେ ବୁଝୁନାହାନ୍ତି, ଆଉ କ'ଣ କରିବା? ବାଧ୍ୟ ହୋଇକି ଚାଲାଣ କାଟୁଛୁ, ହେଲେ ବି ଲୋକ ସଚେତନ ହେଉନାହାନ୍ତି। ଦେଖନ୍ତୁ, ବଜାର ଭିତରେ ସରକାର ନିୟମ କରିଛନ୍ତି, ବଜାର ପାଇଁ ଚାଲିକି ଆସିବେ, ବଜାର ପନିପରିବା ସେମାନେ ନେବେ, କିନ୍ତୁ ମୋଟର ସାଇକେଲ ଧରିକି ଆସୁଛନ୍ତି, ଚାରିଚକିଆ ଗାଡ଼ି ଧରିକି ଆସୁଛନ୍ତି, ଏଠି ଗହଳି କରୁଛନ୍ତି, କିନ୍ତୁ ବାରମ୍ବାର କହିଲା ପରେ ଅମାନିଆ ହେଉଛନ୍ତି। ସଚେତନ କଲେ ତାଙ୍କ ନିଜ ଦେହକୁ ବି ଦେଖୁନାହାନ୍ତି, ଆମେ ତ ଆମ ଜୀବନ ପାଣି ଛଡ଼େଇକିରି କାମ କରୁଛୁ ନା, ନିହାତି ପୁଲିସ ପ୍ରଶାସନର ଗୋଟିଏ ବାରମ୍ବାର ଗୋଟିଏ ସଚେତନ ସଚେତନ କରିବା ଚିତ୍ର ଯେହେତୁ ଆସିଛି, ବାରମ୍ବାର ସଚେତନ କରୁଛନ୍ତି, ଲୋକଙ୍କ ଭିଡ଼ ଜମୁଛି, ଯେଉଁ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ତ୍ରିକୋଣ ଛକ, ଇଏ ହେଉଛି ଗୋଟିଏ ବିଶାଖାପାଟନମ ଆନ୍ଧ୍ର ସଂଯୋଗ କରିବା ପାଇଁ ଗୋଟିଏ ରାସ୍ତା ଅଛି, ଆଉ ଗୋଟିଏ ରାସ୍ତା ଅଛି ଜୟପୁର ଜଗଦଲପୁର ଯିବା ପାଇଁ ଗୋଟିଏ ରାସ୍ତା ଅଛି, ଆଉ ଗୋଟିଏ ନବରଙ୍ଗପୁର ଯିବ, ତ ଏ ଯେଉଁ ମୁଖ୍ୟ ରାସ୍ତା ଅଛି, ମୁଖ୍ୟ ରାସ୍ତାରେ ଯେହେତୁ NH ଅଛି, ଏଠି ମୁଖ୍ୟ ରାସ୍ତାରେ ଜନଗହଳି ଅଛି, ପରିବା ଦୋକାନ ଅଛି, ତା ସହିତ ବିଭିନ୍ନ ତେଜରାତି ଦୋକାନ ବି ଅଛି, କିନ୍ତୁ ପ୍ରଶାସନର ଚିଠି ହେଇଛି ଯେହେତୁ ସେମାନେ ଘର ପାଖରୁ ଚାଲି ଆସିବେ, ପରିବା ଧରିବେ, ପୁଣି ଚାଲିକି ଯିବେ, କିନ୍ତୁ ଏଠି ଯାହା ବି ଦେଖୁଛନ୍ତି ଚାଲିବା ଲୋକ କମ୍ ଅଛନ୍ତି, କିନ୍ତୁ ମୋଟର ବାହନ ଲୋକ ଅଧିକ ଦେଖିବା ପାଇଁ ମିଳୁଛି, ଦେଖାଯାଉ ୟା ପ୍ରତି ପ୍ରଶାସନ ପୁଣି କ'ଣ କଡ଼ାକଡ଼ି ୟା ପାଇଁ ବ୍ୟବସ୍ଥା କରିବ, ଯେଉଁ ଲୋକ ସଚେତନ ହେବେ, ଅମାନିଆଙ୍କୁ ଯେମିତି ସଚେତନ କରିବେ, ଅମାନିଆ ଘରେ ବସିବେ ଏବଂ ନିୟମକୁ ପାଳନ କରିବେ, ଆଉ କୋରାପୁଟର ଯେଉଁ ଚିତ୍ର ପ୍ରତ୍ୟେକ ସଂକ୍ରମିତ ବଢ଼ିବାର ଲାଗିଛି, ତା'ର କେମିତି କମିକି ଆସିବ, ତା ପାଇଁ ବର୍ତ୍ତମାନ ସାଧାରଣ ଲୋକଙ୍କ ଉପରେ ଭରସା କରିବା ଚିତ୍ର ଏବେ ଦେଖିବାକୁ ମିଳୁଛି। କୋରାପୁଟ ମୁଖ୍ୟ ବଜାରରୁ ଗୋପାଳ ପାଣିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।